ଜୟ ଜଗନ୍ନାଥ ବନ୍ଧୁଗଣ, ଆଜିର ଭିଡ଼ିଓରେ ଜାଣିବା, ଆପଣମାନେ ଯଦି ନୂଆ ଜାଗାଟିଏ କିଣୁଛନ୍ତି ଘର କରିବା ପାଇଁ, ସେ ଭୂମିଟି ଆପଣଙ୍କର ଠିକ୍ ଅଛି ନା ଭୁଲ ଅଛି ନା ସେ ଭୂମିରେ କୌଣସି ଦୋଷ ରହିଛି, ତାକୁ କେମିତି ଜାଣିବେ? ଚାଲନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଜାଣିବା। ବନ୍ଧୁଗଣ, ଘର କରିବାକୁ ଥିବା ଭୂମିରେ ଗାଈ ଦୁଧ ପୂର୍ଣ୍ଣ କରି ଏକ ମାଟି କଳସ ଉପରେ ଘୋଡ଼ଣି ଦେଇ ପୋତି ଦିଅନ୍ତୁ। ଦିନବେଳେ ପୋତିବେ ଏବଂ 12 ଦିନ ଅପେକ୍ଷା କରିବେ। 12 ଦିନ ମଧ୍ୟରେ କୌଣସି ଅପ୍ରୀତିକର ପରିସ୍ଥିତି ଯଥା ଦୁର୍ଘଟଣା, ସ୍ୱାସ୍ଥ୍ୟହାନି, ବାଦ ବିବାଦ, ଅସୁସ୍ଥତା, ଦୁଃସ୍ୱପ୍ନ, ଅଶାନ୍ତି, ଆକସ୍ମିକ କ୍ଷତି ଆଦି ନହେଲେ ଜାଣିବେ ଭୂମିରେ କୌଣସି ଦୋଷ ନାହିଁ ଏବଂ ନିର୍ଭୟ ନିଃସନ୍ଦେହରେ ସେଠାରେ ଘର କରିବେ। ମାତ୍ର କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲେ କିମ୍ବା ଦୁଃସ୍ୱପ୍ନ ଦେଖିଲେ ସେହି ଭୂମିରେ ଦୋଷ ଥିବା ଜାଣିବେ ଏବଂ ସେଠାରେ ଆଦୌ ଘର କରିବେ ନାହିଁ। ଯଦି ଆପଣମାନେ ସେଠାରେ ଘର କରୁଛନ୍ତି, ସେହି ଘରେ ଯିଏ ରହିବ ସେ ଦୁଃଖ କଷ୍ଟ ଭୋଗିବ ଏବଂ ତାର ଅଧପତନ ହେବ ନିହାତି। ସେଠାରେ ଘର କରିବାକୁ ହେଲେ ସମ୍ପୂର୍ଣ୍ଣ ଭୂମିର ମାଟିକୁ 6 ଫୁଟ ଗଭୀର କିମ୍ବା ପାଣି ବାହାରିବା ପର୍ଯ୍ୟନ୍ତ ଖୋଳି, ଖୋଳା ଯାଇଥିବା ମାଟିକୁ ଫୋପାଡ଼ି ଦେବେ ଏବଂ ବାଲି ପୂର୍ଣ୍ଣ କରି ତା ଉପରେ ଘର କରିବେ। ଏହା ଏକ ବହୁ ପରୀକ୍ଷିତ ଉପାୟ। 12 ଦିନ ପରେ ପୋତା ଯାଇଥିବା କଳସକୁ ଗାତରୁ ବାହାର କରି ନଦୀ ବା ନାଳରେ ସେ ପାଣିକୁ ପକାଇଦେବେ। ଏହି ଉପାୟ ଆପଣମାନେ କଲେ ଆପଣଙ୍କର ମଙ୍ଗଳ ହୋଇଥାଏ। ବନ୍ଧୁଗଣ, ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଏମିତି ଇନଫର୍ମେଟିଭ୍ ଭିଡ଼ିଓ ଦେଖିବା ପାଇଁ। ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ଜୟ ଜଗନ୍ନାଥ।